ଜୟ ଶ୍ରୀ ଜଗନ୍ନାଥ। ଆମ ଓଡ଼ିଶାବାସୀ ମାନଙ୍କର ସୁରତରେ କଥା କୋଉ ହେଲେ ନେତା, ଅଭିନେତା କି ବଡ଼ ବଡ଼ ସମାଜର ଲୋକମାନେ ଶୁଣୁନାହାନ୍ତି। ତା ପଛରେ ଦାୟୀ କିଏ? ବହୁତ ବଡ଼ ପ୍ରଶ୍ନ। ତ ବହୁତ ଲୋକମାନେ ଏମିତି କହିଲେଣି କି ଭାଇ, ଓଡ଼ିଆ ଲୋକମାନେ ସମାଜର ସବୁ କାମରେ ଆଗକୁ ରହୁନାହାନ୍ତି, ଓଡ଼ିଆ ଲୋକମାନେ ସବୁ ଖରାପ କାମରେ ଆଗକୁ ରହୁଛନ୍ତି, ଭଲ ପୋଷ୍ଟରେ କି ଓଡ଼ିଆ ଲୋକମାନେ ନାହାନ୍ତି, ଯେତେ ଭଲ ପୋଷ୍ଟ ଅଛନ୍ତି ସେମାନେ ଓଡ଼ିଆ ଲୋକମାନଙ୍କ ପାଇଁ ବିଚାର କରୁନାହାନ୍ତି। ଆପଣଙ୍କ ହିସାବରେ କ'ଣ ଠିକ୍, କମେଣ୍ଟ କରିକି ନିହାତି ଜଣାନ୍ତୁ। କିନ୍ତୁ ସବୁଠାରୁ ଗୋଟେ ଖାସ କଥା ଆସେ କି ଓଡ଼ିଶାରେ ଯେତିକି ବି ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କ ପାଖରେ ଭୋଟିଂ କାର୍ଡ ଅଛି। କିନ୍ତୁ ସୁରତରେ ଯେତିକି ଓଡ଼ିଶାବାସୀ ଅଛନ୍ତି, ତା ଭିତରୁ I think 10 କି 20%, 10ରୁ 20% ଲୋକ ପାଖରେ ଭୋଟିଂ କାର୍ଡ ଅଛି, ମାନେ ଭୋଟ ଦେବାର ଅଧିକାର। ତ ଯଦି ଆମ ସମସ୍ତଙ୍କ ପାଖରେ ଭୋଟ ଦେବାର ଅଧିକାର ଯଦି ରହିବ, ତ ଆମେମାନେ ବି ଯୋଉ ବି ସେ ଏରିଆର ଲୋକାଲ ନେତା ଥିବ କି ଏମପି ଥିବ କି କର୍ପୋରେଟର ଥିବ, ସେମାନଙ୍କୁ ଯାଇକିରି ଆମେ କୋଉ ହେଲେ ଜିନିଷ ବିଷୟରେ ଅନୁରୋଧ କରିପାରିବା କି ସାର୍, ଆମର ଓଡ଼ିଆ ଲୋକମାନଙ୍କୁ ଏ ଅସୁବିଧା ହେଉଛି, ଆମର ଏ ଏରିଆରେ ଅମକ ଅସୁବିଧା ଅଛି, ଏ ଫେସିଲିଟି ଦରକାର। ତ ଭୋଟିଂ କାର୍ଡ ସୁରତରେ ରହିବାଟା ନିହାତି ଦରକାର। Not even କି ସୁରତ, ଆପଣମାନେ ବେଙ୍ଗଲୋର ଅଛନ୍ତି, ଅହମ୍ମଦାବାଦ ଅଛନ୍ତି, ସୁରତ ଅଛନ୍ତି, ତାମିଲନାଡୁ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଯୋଉ ରାଜ୍ୟରେ ରହୁଛନ୍ତି ସେ ରାଜ୍ୟର ଭୋଟିଂ କାର୍ଡ ଥିବା ନିହାତି ଦରକାର। ସେ ଜିଲ୍ଲାର ଭୋଟିଂ କାର୍ଡ ଥିବା ନିହାତି ଦରକାର। ସେ ଭୋଟିଂ କାର୍ଡ ଥିଲେ ଆପଣମାନେ ଆରାମରେ ସେଠିର ଯୋଉ ଲୋକାଲ ଯିଏ ବି ପଲିଟିକାଲ ପର୍ସନ ଆକ୍ଟିଭ ଥିବ, ସେମାନଙ୍କ ସାଥିରେ ମିଶିକି ଯାହା ବି ଅସୁବିଧା ହଉଥିବ, ସବୁ ଅସୁବିଧାର ସମାଧାନ ହେଇପାରିବ। ଆଣ୍ଡ ଓଡ଼ିଶାବାସୀ ମାନେ ଏଜୁକେଟେଡ। ଆମର ଓଡ଼ିଶାବାସୀ ମାନେ, ଭାଇମାନେ ବହୁତ ପଢନ୍ତି, ଭାଇ ଭଉଣୀମାନେ। କିନ୍ତୁ ପଢିଲା ପରେ ଯେତେବେଳେ ସେମାନଙ୍କର କୋଉଠି ଚାକିରି ଲାଗେ, ବିଜନେସ ଷ୍ଟାର୍ଟ କରନ୍ତି ନା, ନର୍ମାଲ ସାଧାରଣ ଲୋକମାନଙ୍କ ଉପରେ ସେମାନେ କିଏ ହେଲେ କିଛି ବିଚାର କରନ୍ତିନି। ଯାହା ଜୀବନ ଯେମିତି ଚାଲିଛି ଚାଲିଥାଉ, କାହା ଜୀବନରେ କିଛି ବି ଇଣ୍ଟରଫେୟାର କରିବାରୁ ଆବଶ୍ୟକ ହିଁ ନାହିଁ, ସମସ୍ତେ ଏମିତି ହିଁ ଭାବନ୍ତି। କିନ୍ତୁ ଆପଣ ଯଦି ଏଜୁକେଟେଡ, ଆପଣଙ୍କ ପାଖରେ ଯଦି କିଛି ନଲେଜ ଅଛି, ଜ୍ଞାନ ଅଛି, ଆପଣ ଗୋଟେ କାମ କରନ୍ତୁ କି ଯେତେ ଅଧିକ ହବ ଲୋକମାନଙ୍କୁ ସହଯୋଗ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏପରି ସବୁ ଟପିକ ଉପରେ ଆମେ ଭିଡ଼ିଓ ବନାଉଛୁ। ତ ଆମର ଓଡି ସୁରତ ଚ୍ୟାନେଲକୁ ଡେଫିନେଟଲି ଆପଣମାନେ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ବି ଆମ ଚ୍ୟାନେଲ ଅଛି, ଯାଇକି ଫଲୋ କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନଙ୍କର କ'ଣ ବି ରାୟ ଥିଲେ ନା, କମେଣ୍ଟ କରିକିରି ନିହାତି ଜଣେଇବେ। ଆଜିର ଭିଡ଼ିଓ ଆପଣମାନଙ୍କ ଅନୁମତି ସାଥିରେ ଏଠି ମୁଁ ବିରାମ ନେଉଛି। ଜୟ ଶ୍ରୀ ଜଗନ୍ନାଥ।